ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ଯଦି ଦେଖୁଥିବେ ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ବାରମ୍ବାର ଆପଣମାନଙ୍କର କମେଣ୍ଟ ଆସୁଥିଲା କି ସାର୍ ପର୍ସର ଆମେ ଯେଉଁ ଟଙ୍କା ରଖୁଛେ ଧନର ଅଭାବ ହେଉଛି, କେମିତି କ'ଣ କଲେ ପର୍ସର କ'ଣ ରଖିଲେ ଆମର ଧନ ସବୁବେଳେ ରହିବ ପର୍ସରେ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଆପଣ ମନେ ରଖନ୍ତୁ ସମସ୍ତେ ମନି ପର୍ସ ରଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ମନି ପର୍ସ ଗୋଟେ ଏମିତି ଜିନିଷ, ଯଦି ଆପଣ ସେଥିରେ ପଇସା ରଖୁଥିବେ ଯେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯାଉଛି କିମ୍ବା ଖାଲି ହେଇଯାଉଛି, ସମସ୍ତଙ୍କୁ ଖରାପ ଲାଗେ। ସେଥିପାଇଁ ଆପଣ ଭିଡ଼ିଓ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେତେଟା ଟିପ୍ସ କହିବି ସେଇ ଟିପ୍ସ କରନ୍ତୁ, ନିଶ୍ଚିତ ଦେଖିବେ ଆପଣ ପର୍ସରେ ଟଙ୍କା ନିଶ୍ଚିତ ରହିବ। ଏ ଦୁନିଆରେ ଏମିତି ବହୁତ ଅଛନ୍ତି ଯେଉଁମାନେ ଦିନ ରାତି କଷ୍ଟ କରନ୍ତି ଓ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଥାନ୍ତି କି ଯାହାଦ୍ୱାରା ସେମାନେ ନିଜ ଜୀବନର ସବୁଠୁ ସଠିକ୍ ରୂପରେ ବ୍ୟତୀତ କରିବା ପାଇଁ, କିନ୍ତୁ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି ସେମାନେ ନିଜ ଜୀବନକୁ ଠିକ୍ ସଠିକ୍ ରୂପରେ ବ୍ୟତୀତ କରିବା ପାଇଁ ଟଙ୍କା ଆୟ କରିପାରନ୍ତି ନାହିଁ। ଅନ୍ୟପଟେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି କିନ୍ତୁ ଟଙ୍କା ତାଙ୍କ ପରେ ରୁହେ ନାହିଁ, ବିଭିନ୍ନ କାମରେ ଖର୍ଚ୍ଚ ହୋଇଯାଏ। ଶାସ୍ତ୍ରରେ ଏମିତି ବହୁତ ଜିନିଷ ବିଷୟରେ କୁହାଯାଇଛି ଯାହାଦ୍ୱାରା କି ଆପଣ ନିଜ ଜୀବନରେ ଥିବା ଟଙ୍କା ସମ୍ବନ୍ଧିତ ସମସ୍ୟାକୁ ଦୂର କରିପାରିବେ। ଆଜି ଆମେ ସେହି ବିଷୟରେ ଆପଣ ଆଲୋଚନା କରିବା, ଯେଉଁଟାକି ପର୍ସରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଯେ ଟଙ୍କାର ଅଭାବ ହେଉଛି କିମ୍ବା ଜଲ୍ଦି ଖର୍ଚ୍ଚ ହେଇଯାଉଛି, ତାହେଲେ ଆପଣ ପର୍ସ ଭିତରେ ଏହିସବୁ ଜିନିଷ ରଖନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଟଙ୍କା ସେଭିଙ୍ଗ ହେବ ଏବଂ ଧୀରେ ଧୀରେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ଧନ ସବୁବେଳେ ଆପଣଙ୍କ ପାଖରେ ରହିବ। ପ୍ରଥମ ହେଲା ପଦ୍ମ ଫୁଲର ମଞ୍ଜି। ଯେମିତି ଜାଣିଛନ୍ତି ପଦ୍ମ ଫୁଲର ଆପଣ ଦେଖୁଥିବେ ନିହାତି ମ୍ୟାକ୍ସିମମ୍ ଟାଇମ୍ ପୋଖରୀରେ ହେଇଥାଏ, କିମ୍ବା ପର୍ସ ଯଦି ଆପଣ ଚାହୁଁଛନ୍ତି ଅଧିକା ଟଙ୍କା ରଖିବା ପାଇଁ ତାହେଲେ ପଦ୍ମ ଫୁଲର ମଞ୍ଜି, ଯଦି ଆପଣ ପର୍ସରେ ପଦ୍ମ ଫୁଲର ମଞ୍ଜି ରଖୁଛନ୍ତି ତେବେ ଏହାଦ୍ୱାରା ଆପଣ ଜୀବନ ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଏ। କାରଣ ଯେମିତି ଜାଣିଛନ୍ତି ମାତା ଲକ୍ଷ୍ମୀ ପଦ୍ମ ଫୁଲରେ ବସିଥାନ୍ତି ଏବଂ ପଦ୍ମ ଫୁଲ ତାଙ୍କର ବହୁତ ପ୍ରିୟ, ଯଦି ତାହାର ମଞ୍ଜି ଆପଣ ପର୍ସ ରଖୁଛନ୍ତି ଇଏ ବହୁତ ବଢ଼ିଆ ହୋଇଥାଏ ଏବଂ ଧନ ସବୁବେଳେ ଆପଣଙ୍କ ପର୍ସରେ ସ୍ଥାୟୀ ହେଇ ରହିବ, ଅଯଥାରେ ଟଙ୍କା ଖର୍ଚ୍ଚ ହେବ ନାହିଁ। କାଚ, ସବୁ ବ୍ୟକ୍ତିକୁ ନିଜ ପର୍ସରେ ଏକ ଛୋଟ କାଚ ରଖିବା ଉଚିତ, ଏହା କରିବା ଦ୍ୱାରା ବ୍ୟକ୍ତିର ବେକାର ଖର୍ଚ୍ଚ ସବୁ ବନ୍ଦ ହୋଇଯାଏ। ଚାଉଳ, ଚାଉଳ ଯେମିତି ଜାଣିଛନ୍ତି ମାତା ଲକ୍ଷ୍ମୀ, ଧନର ଲକ୍ଷ୍ମୀ କୁହାଯାଏ ଏବଂ ଧନର ଦେବୀ ମଧ୍ୟ କୁହାଯାଏ, ଯେମିତି ଜାଣିଛନ୍ତି ଚାଉଳ ଆମ ଘରେ ପ୍ରତ୍ୟେକ ଓଡ଼ିଆ ଆମ ଘରେ ଚାଉଳ ଥାଏ, ଚାଉଳକୁ ଆମେ ମାତା ଲକ୍ଷ୍ମୀ ସହିତ ତୁଳନା କରିଥାଉ, ଧନ ସହିତ ତୁଳନା କରିଥାଉ। ଯେତେବେଳେ ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ ସେହି ସମୟରେ ଅର୍ପଣ କରାଯାଉଥିବା କିଛି ଚାଉଳକୁ ନିଜ ପର୍ସରେ ରଖିବା ଦରକାର। ଯଦି ଆପଣଙ୍କ ଘରେ କୌଣସି ଧନତେରସ ଦିନ, ଦୀପାବଳି ଦିନ ଯେମିତି ଆଗକୁ ଆସୁଛି, ତ ଆପଣମାନେ ଯଦି ପର୍ସରେ ସେହି ପୂଜା କରାଯାଇଥିବା ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଯେଉଁ ଚାଉଳ, ସେ ଚାଉଳକୁ ଯଦି ଆପଣ ପର୍ସରେ ରଖୁଛନ୍ତି ତାହେଲେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ରହିବ, ତା ସହିତ ସବୁବେଳେ ଧନ ଆପଣଙ୍କ ପର୍ସରେ ସ୍ଥାୟୀ ହୋଇ ରହିବ। ଶ୍ରୀଯନ୍ତ୍ର, ଯେମିତି ଜାଣିଛନ୍ତି ମାତା ଲକ୍ଷ୍ମୀଙ୍କର ପ୍ରିୟ ଯନ୍ତ୍ର ହୋଇଥାଏ ଶ୍ରୀଯନ୍ତ୍ର, ଯଦି ଆପଣ ଶ୍ରୀଯନ୍ତ୍ର ଛୋଟ ଶ୍ରୀଯନ୍ତ୍ରଟି ଆପଣ ପର୍ସରେ ରଖୁଛନ୍ତି ତାହେଲେ କେବେ ମନେ ରଖନ୍ତୁ ଆପଣଙ୍କ ପର୍ସ ଖାଲି ରହିବ ନାହିଁ, ସବୁବେଳେ ନିଜ ପର୍ସରେ ଛୋଟ ଶ୍ରୀଯନ୍ତ୍ରଟି ଅବଶ୍ୟ ରଖନ୍ତୁ, ଯେଉଁଦ୍ୱାରା କି ଧନ ସବୁବେଳେ ଆପଣଙ୍କ ପର୍ସରେ ପରିପୂର୍ଣ୍ଣ ରହିବ ଏବଂ ଧନ ସବୁବେଳେ ଆପଣଙ୍କ ପାଖକୁ ଆସୁଥିବ। ଲକ୍ଷ୍ମୀ ମାଆଙ୍କର ଫଟୋ, ଯଦି ଆପଣଙ୍କ ପର୍ସରେ ସବୁବେଳେ ଲକ୍ଷ୍ମୀ ମାଆଙ୍କ ଫଟୋ ରଖିବେ ତାହେଲେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସବୁବେଳେ ରହିଥାଏ ଏବଂ ଆପଣଙ୍କୁ ଧନର ବର୍ଷା ନିଶ୍ଚିତ ହେଉଥାଏ। ଏବଂ ମନେ ରଖନ୍ତୁ ଆପଣ ଯଦି ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କୁ ଆହୁରି ମଧ୍ୟ ଆପଣ ସ୍ଥାୟୀ କରି ରଖିବା ପାଇଁ ତାହେଲେ ଆଉ ଗୋଟେ ଜିନିଷ କହୁଛି ମନେ ରଖନ୍ତୁ, ମୟୂର ପଙ୍ଖ, ମୟୂର ଚନ୍ଦ୍ରିକା, ଯେମିତି ଜାଣିଛନ୍ତି ବିଷ୍ଣୁ ଭଗବାନ କିମ୍ବା ଯେମିତି ଜାଣିଛନ୍ତି ତାଙ୍କର ପ୍ରିୟ ଜିନିଷ ହେଇଥାଏ ମୟୂର ଚନ୍ଦ୍ରିକା, ଯଦି ମୟୂର ଚନ୍ଦ୍ରିକାକୁ ଗୋଟିଏ ଛୋଟ ମୟୂର ଚନ୍ଦ୍ରିକାଟି ଆପଣ ପର୍ସ ଭିତରେ ରଖିବେ ନିଶ୍ଚିତ ଦେଖିବେ ଧନ ସବୁବେଳେ ଆପଣଙ୍କ କତିକି କେଉଁ ନା କେଉଁ ହିସାବରେ ଆପଣଙ୍କ ପାଖକୁ ଆସିବ ଏବଂ ଧନ ଆପଣଙ୍କ କତିରେ ସ୍ଥାୟୀ ହେଇ ରହିବ। ଏବଂ ମୟୂର ଚନ୍ଦ୍ରିକାକୁ ଦେଖିବେ ଆଜିକା ଡେଟ୍ରେ ଭଲ ମୟୂର ଚନ୍ଦ୍ରିକା ରଖିବେ, ନହେଲେ ଭଙ୍ଗା ଛିଡ଼ା ହେଇଥିବା, ଭାଙ୍ଗି ହେଇଥିବା, ଛିଡ଼ା ହେଇଥିବା କିମ୍ବା ନଷ୍ଟ ହେଇଥିବା ମୟୂର ଚନ୍ଦ୍ରିକା ରଖିବେ କିଛି ଲାଭ ନାହିଁ। ଗୋଟେ ସୁନ୍ଦର ମୟୂର ଚନ୍ଦ୍ରିକାଟେ ରଖନ୍ତୁ ପର୍ସରେ, ସବୁବେଳେ ଦେଖିବେ ନିଶ୍ଚିତ ଧନ ଆପଣଙ୍କ ପାଖକୁ ଯେଉଁ ପଟେ ହେଲେ ଆସିବ।
ଫେନ୍ସୁଇ କଏନ୍, ଯେମିତି ବାସ୍ତୁଶାସ୍ତ୍ର ଅନୁସାରେ ଚାଇନାର ବହୁତ ପ୍ରସିଦ୍ଧ ଏଇ କଏନ୍ ଫେଙ୍ଗଶୁଇ କଏନ୍, ଯେମିତି କଏନ୍ଟି ଦେଖିବେ ତିନିଟି କଏନ୍ ମଝିରେ କଣା ହେଇଥିବ କିମ୍ବା ଛିଦ୍ର ଥିବ, ରେଡ୍ ରିବନ୍ ଲାଲ ରିବନ୍ର ବନ୍ଧା ହେଇଥିବ ତିନିଟି ମୁଦ୍ରା, ତାକୁ କୁହାଯାଏ ଫେଙ୍ଗଶୁଇ କଏନ୍। ଏଇ କଏନ୍ ଆପଣ ଚାହିଁଲେ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିପାରିବେ, ବହୁତ କମ୍ ସେଇ ପଇସା, କିନ୍ତୁ ଯେତେବେଳେ ଆପଣ କିଣିବେ ଟିକେ ଭଲ କ୍ୱାଲିଟିର କିଣିବେ, ଯେଉଁଦ୍ୱାରା କି ଆପଣ ପର୍ସ ଯେମିତି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ, ଏବଂ ଦେଖିବେ ସେଇ ଫେନ୍ସୁଇ କଏନ୍ଟା ଆପଣ ରଖିବା ଯେଉଁ ଦିନଠାରୁ ଆପଣ ନିଜ ପରୀକ୍ଷା ମଧ୍ୟ କରିପାରିବେ। ଆପଣ ଯେଉଁ ଫାଲତୁ ଜିନିଷ, ଧରନ୍ତୁ ଗୋଟେ ଜିନିଷ ଯେଉଁଠି ଖର୍ଚ୍ଚ ହେବାର କଥା ସେଠି ତ ଖର୍ଚ୍ଚ କରିବେ, କିନ୍ତୁ ଯେଉଁଠି ଫାଲତୁ ଜିନିଷ ବେଳେବେଳେ ଆମେ ଖର୍ଚ୍ଚ ମାର୍କେଟରେ କିଣି ଆଣିଥାଉ, ଯେଉଁଟା କି ଆମର ଦରକାର ହିଁ ନାହିଁ କିନ୍ତୁ ଆମେ ସେଇଟା କିଣି ଦେଇଥାଉ, ଏଇ ଫାଲତୁ ଜିନିଷ ଗୁଡ଼ିକୁ ଆପଣ ନିଶ୍ଚିତ ଏଇ ଫେନ୍ସୁଇ କଏନ୍ ଅଟକାଇବ, ଏବଂ ଫାଲତୁ ଜିନିଷ ଆପଣଙ୍କୁ କିଣିବା ପାଇଁ ଦେବନି, ଆପଣ ମାଇଣ୍ଡକୁ ସେ କଣ୍ଟ୍ରୋଲ କରିବ, ଯେଉଁଥିପାଇଁ ଆପଣ ଟଙ୍କା ଅନୁସାରେ ଯେଉଁ ଖର୍ଚ୍ଚ ହେଇଯାଉଛି ଖର୍ଚ୍ଚ ହେବ ନାହିଁ, ନିଶ୍ଚିତ ଆପଣଙ୍କ କତିରେ ଧନ ରହିବ ଏବଂ ଧନ ସେଭିଂ ମଧ୍ୟ କରିପାରିବେ, ଯେଉଁଟାକି ବହୁତ ବଡ଼ ଜିନିଷ। ଏବଂ ପର୍ସରେ ସବୁବେଳେ ମନେ ରଖନ୍ତୁ, ଆପଣ ବ୍ଲାକ୍ କଲର୍ ପର୍ସ କେବେ ୟୁଜ୍ କରନ୍ତୁ ନାହିଁ, ଯେମିତି ଜାଣିଛନ୍ତି ବ୍ଲାକ୍ କଲର୍ ପର୍ସ, କଳା କଲର୍ ହେଉଛି ଶନିଙ୍କର କାରକ, ସେଥିପାଇଁ ଆମ ହିନ୍ଦୁ ଧର୍ମରେ କୁହାହେଇଛି କଳା ଜିନିଷକୁ ବହୁତ ଲୋକ ପିନ୍ଧନ୍ତି ବି ନାହିଁ, କିମ୍ବା କଳା ପର୍ସ ମଧ୍ୟ ରଖିବା କଥା ନୁହଁ, କାରଣ ଯଦି ଶନି ଗ୍ରହକୁ ପାଖରେ ରଖିବେ ହୁଏତ ସବୁବେଳେ ଧନର ଅଭାବ ଆପଣ ରହିବ। କଳା ପର୍ସ ଛାଡ଼ି ଆପଣ ଯେକୌଣସି କଲର୍ର ପର୍ସ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଧନ ଆପଣଙ୍କ ପାଖରେ ରହିବ। ତା ସହିତ ମନେ ରଖନ୍ତୁ କେତେ ଗୁଡ଼ା ଟିପ୍ସ, ପର୍ସ ଭିତରେ ସବୁବେଳେ ମନେ ରଖନ୍ତୁ ସଫା ସୁତୁରା ରଖନ୍ତୁ, ପର୍ସକୁ ଆଲତୁ ଫାଲତୁ ଜିନିଷ ରଖିବେନି, ଯେମିତି ଆମେ ବଡ଼ ମାର୍କେଟିଂ ପରିବା ଲିଷ୍ଟ ହେଉ, ରେଲୱେ ଟିକେଟ୍, ବସ୍ ଟିକେଟ୍, ଆଲତୁ ଫାଲତୁ ଯେଉଁ ଜିନିଷଟା ରହିଥାଏ ସେଗୁଡ଼ାକୁ କାଢ଼ନ୍ତୁ, ଯେଉଁଦ୍ୱାରା କି ଖରାପ ଜିନିଷ ପ୍ରଭାବ ପକାଇଥାଏ ସେଗୁଡ଼ାକୁ ବାହାର ଫିଙ୍ଗନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଖରେ ଟଙ୍କା ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ୍ କଲାପରେ ସାଇଟ୍ରେ ବେଲ୍ ଆଇକନ୍ ତାକୁ ଦେଉନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।